18 ନୁହେଁ 21 ହୋଇପାରେ ଝିଅଙ୍କ ବିବାହ ବୟସ। ଖୁବ୍ ଶୀଘ୍ର ଆସିପାରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଝିଅଙ୍କ ବିବାହ ବୟସ ସୀମାରେ ହୋଇପାରେ ସଂଶୋଧନ। ଭାରତୀୟ ଝିଅମାନଙ୍କର ବିବାହ ବୟସର ସର୍ବନିମ୍ନ ସୀମାର ପରିବର୍ତ୍ତନ ନେଇ ପୁଣି ଥରେ ପ୍ରତିଶ୍ରୁତି ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନ୍ଫରେନ୍ସିଂ ଯୋଗେ ଏକ ବୈଠକରେ ଭାଗ ନେବା ଅବସରରେ ମୋଦି କହିଛନ୍ତି, ତାଙ୍କ ପାଖକୁ ଦେଶର ଅନେକ ମହିଳା ଚିଠି ଲେଖି କମିଟିର ରିପୋର୍ଟ ବିଷୟରେ ପଚାରୁଛନ୍ତି। ତେବେ ଏହି ପ୍ରସଙ୍ଗରେ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। କମିଟି ତାର ରିପୋର୍ଟ ଦାଖଲ କରିବା ପରେ ସରକାର ଖୁବ୍ ଶୀଘ୍ର ଝିଅଙ୍କ ବିବାହ ବୟସ ସମ୍ପର୍କିତ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବେଟିଓ କି ଶାଦି କି ଉଚିତ ଉମ୍ର କ୍ୟା ହୋ ୟେ ତୟ କରନେ କେ ଲିଏ ଭି ଜରୁରୀ ଚର୍ଚ୍ଚା ଚଲ ରହି ହେ। ମୁଝେ ଦେଶଭର କି ଏସି ଜାଗୃତ ବେଟିଓ କି ତରଫ ସେ ଚିଠିଆ ଭି ଆତି ହେ କି ଜଲ୍ଦି ସେ ଏସା ନିର୍ଣ୍ଣୟ କରୋ, କମିଟି କା ରିପୋର୍ଟ ଅଭି ତକ କ୍ୟୋଁ ଆୟା ନହିଁ। ମେ ଉନ ସଭି ବେଟିଓ କୋ ଆଶ୍ୱାସନ ଦେତା ହୁଁ କି ବହୁତ ହି ଜଲ୍ଦ ରିପୋର୍ଟ ଆତେ ହି ଉସ ପର ସରକାର ଅପନି କାର୍ଯ୍ୟବାହୀ କରେଗା। साथियों, कुपोषण से निपटने के लिए एक और महत्वपूर्ण दिशा में काम हो रहा है। ଝିଅ ମାନଙ୍କ ବିବାହ ବୟସରେ ପରିବର୍ତ୍ତନ ପାଇଁ ଦାବି ହୋଇ ଆସୁଛି, କାରଣ ସଚେତନତା ଅଭାବରୁ ଲୋକେ ନିଜର ପିଲାମାନଙ୍କୁ 18 ବର୍ଷରୁ କମ୍ ବୟସରେ ବିବାହ କରିଦେଉଛନ୍ତି, ଯାହାର ପରିଣାମ ସ୍ୱରୂପ ସଠିକ୍ ଭାବେ ଶାରୀରିକ ଓ ମାନସିକ ବିକାଶ ହୋଇନଥିବା ଝିଅର ଜୀବନ ସଙ୍କଟରେ ପଡୁଛି। ମାତୃ ମୃତ୍ୟୁ ହାର ବଢିବାରେ ଏହା ଏକ ପ୍ରମୁଖ କାରଣ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅନୁସାରେ ଓଡ଼ିଶାରେ 21.3% ଝିଅ 18 ବର୍ଷରୁ କମ୍ ବୟସରେ ବିବାହ କରିଥାନ୍ତି। ମାଲକାନଗିରିରେ ସର୍ବାଧିକ 39.3% ଝିଅ ବାଲ୍ୟ ବିବାହର ଶିକାର। ନବରଙ୍ଗପୁରରେ ଏହି ସଂଖ୍ୟା 37.9% ହୋଇଥିବା ବେଳେ କୋରାପୁଟରେ 34.7% ଝିଅଙ୍କୁ 18 ବର୍ଷରୁ କମ୍ ବୟସରେ ବିବାହ କରିଦେଇଥାନ୍ତି ପରିବାର। ଖାଲି ଏତିକି ନୁହେଁ, ରାଜ୍ୟର ଅଧା ଜିଲ୍ଲାରେ ବାଲ୍ୟ ବିବାହର ହାରାହାରି ଅନୁପାତ ପାଖାପାଖି 20%। ବର୍ତ୍ତମାନର ଷ୍ଟାଟିଷ୍ଟିକ୍ସ ବୋଧହୁଏ ପ୍ରାୟ 223 ମିଲିୟନ୍ ବ୍ରାଇଡ୍ ଅଛନ୍ତି ଯେଉଁମାନଙ୍କର ବୟସ 18 ବର୍ଷଠୁ କମ୍। 102 ମିଲିୟନ୍ ବ୍ରାଇଡ୍ସ ଅଛନ୍ତି ଯେଉଁମାନଙ୍କର ବୟସ 15 ବର୍ଷରୁ କମ୍। ସୋ ଯେତେବେଳେ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଚାଇଲ୍ଡ ମ୍ୟାରେଜ୍ଟାକୁ ବନ୍ଦ କରିପାରୁନାହିଁ, ସେଠି ପୁଣି ତାଙ୍କୁ 21 ବର୍ଷ କଲେ ସରକାର କିଭଳି ଭାବରେ ପଦକ୍ଷେପ ନେବେ ଚାଇଲ୍ଡ ମ୍ୟାରେଜ୍କୁ ରୋକିବା ପାଇଁକି, ତାର ଦେଖିବାର ଅଛି। ଆମେ କେତେ ଦୂର କରିପାରିବା, ଆମେ ଖାଲି ବୟସ ସୀମା ବଢ଼େଇଦେଲେ ହେବନି। ବାଲ୍ୟ ବିବାହ ପାଇଁ ଅନେକ ଗୁଡ଼ିଏ କାରଣ ଥାଏ, ତା ମଧ୍ୟରୁ ଅନ୍ୟତମ କାରଣ ହେଲା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକେ ଦାୟିତ୍ୱମୁକ୍ତ ହେବାକୁ ଝିଅକୁ କମ୍ ବୟସରେ ବିବାହ କରିଦେଇଥାନ୍ତି। ସେହିପରି ଶିକ୍ଷା ଓ ସଚେତନତା ଅଭାବରୁ ମଧ୍ୟ ବଢ଼ୁଛି ବାଲ୍ୟ ବିବାହ। ଦେଶରେ ବର୍ତ୍ତମାନ ଝିଅମାନଙ୍କ ବିବାହ ବୟସ ଆଇନଗତ ଭାବରେ 18 ଏବଂ ପୁଅମାନଙ୍କର ରହିଛି 21। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।